ଆମେ ଯେତେବେଳେ ରାଧା ଆଉ କୃଷ୍ଣଙ୍କ କଥା ଭାବୁ ସେତେବେଳେ ଆମ ମନକୁ କ'ଣ ଆସେ? କେବଳ ଏକ ପ୍ରେମ କାହାଣୀ? ନା, ଏହା ତାଠାରୁ ବହୁତ ବେଶୀ କିଛି। ଏହା ପଛରେ ଲୁଚି ରହିଛି ଏକ ଗଭୀର ଦର୍ଶନ। ଆଜି ଆମେ ସେହି ରହସ୍ୟକୁ ହିଁ ବୁଝିବାକୁ ଚେଷ୍ଟା କରିବା, ଯୋଉଠି କୁହାଯାଏ ଦୁଇଟି ଶରୀର କିନ୍ତୁ ଆତ୍ମା ଗୋଟିଏ। ତାହେଲେ ଆଜି ଆମର ଏହି ଆଲୋଚନାରେ ଆମେ ପ୍ରଥମେ ଦେଖିବା ସ୍ୱର୍ଗରେ ସେମାନଙ୍କ ପ୍ରେମ କିପରି ଥିଲା। ତାପରେ ଆମେ ସିଧା ସେଇ ଅଭିଶାପ କଥାକୁ ଆସିବା ଯାହା ସବୁକିଛି ବଦଳେଇ ଦେଲା। ଆଉ ତାପରେ ଦେଖିବା ରାଧାଙ୍କର ସେହି ବିରହର କଷ୍ଟ ଏବଂ ଶେଷରେ କୃଷ୍ଣ କେମିତି ଏକ ଆତ୍ମା ଦୁଇ ଶରୀରର ଗଭୀର ତତ୍ତ୍ୱ ବୁଝେଇଥିଲେ ଆଉ ଏହି ବିରହର ପ୍ରକୃତ ଅର୍ଥ କ'ଣ ସେ ବିଷୟରେ ବି ଆମେ ଜାଣିବା। ଆଚ୍ଛା, ତେବେ କାହାଣୀଟା ଆରମ୍ଭ ହେଉଛି କେଉଁଠୁ? ଏଇ ପୃଥିବୀର ନୁହେଁ, ବରଂ ବହୁତ ଉପରୁ, ଏକ ଦିବ୍ୟ ଲୋକରୁ। ସେଇଠି ରାଧା ଆଉ କୃଷ୍ଣଙ୍କର ଚିରନ୍ତନ ମିଳନ ହୋଇଥିଲା। କଳ୍ପନା କରନ୍ତୁ ଏମିତି ଏକ ଜାଗା ଯୋଉଠି ପ୍ରେମର କୌଣସି ସୀମା ହିଁ ନାହିଁ। ଦେଖନ୍ତୁ କୃଷ୍ଣ କ'ଣ କହୁଛନ୍ତି। ସେ ରାଧାଙ୍କୁ କହୁଛନ୍ତି ବିବାହ ତ ଦୁଇଟି ଆତ୍ମାର ମିଳନ, କିନ୍ତୁ ଆମେ ଦୁହେଁ ତ ଗୋଟିଏ ଆତ୍ମା, ତେବେ ମୁଁ ନିଜକୁ କେମିତି ବାହା ହେବି? ଏହି ଗୋଟିଏ କଥାରେ ହିଁ ସବୁକିଛି ଅଛି। ଏହା ସାଧାରଣ ସାମାଜିକ ବନ୍ଧନଠାରୁ ବହୁତ ଉପରେ। ଏହା ହେଉଛି ଅଦ୍ୱୈତର ସିଦ୍ଧାନ୍ତ, ଗୋଟିଏ ହିଁ ଆତ୍ମା, କେବଳ ଦୁଇଟି ଅଲଗା ରୂପରେ। ତେବେ ଯେଉଁ ଦିବ୍ୟ ଲୋକର କଥା ଆମେ କହୁଛେ ତାର ନାଁ ହେଉଛି ଗୋଲୋକ। ଏଇଟା ହେଉଛି କୃଷ୍ଣ ଆଉ ରାଧାଙ୍କର ନିଜ ଘର, ତାଙ୍କର ଚିରନ୍ତନ ଧାମ। ଏହା ଗାଈ ଆଉ ଗୋପାଳମାନଙ୍କର ଏକ ସ୍ୱର୍ଗୀୟ ଦୁନିଆ, ଆଉ ଅନେକ ପରମ୍ପରାରେ ଏହାକୁ ହିଁ ସବୁଠାରୁ ଉଚ୍ଚ ଆଧ୍ୟାତ୍ମିକ ସ୍ଥାନ ବୋଲି କୁହାଯାଏ। ଏମାନଙ୍କ ସମ୍ପର୍କକୁ କେମିତି ବୁଝେଇ ହେବ? ଭାବିନିଅନ୍ତୁ, କ୍ଷୀର ଆଉ ତାର ଧଳା ରଙ୍ଗ। କ'ଣ ଆମେ ସେ ଦୁଇଟାକୁ ଅଲଗା କରିପାରିବା? କେବେ ବି ନୁହେଁ। ଠିକ୍ ସେମିତି ରାଧା ଆଉ କୃଷ୍ଣ, ଜଣେ ଯଦି ପରମାତ୍ମାଙ୍କର ପୁରୁଷ ସ୍ୱରୂପ ତ ଆଉ ଜଣେ ନାରୀ ସ୍ୱରୂପ। ରାଧା ହେଉଛନ୍ତି କୃଷ୍ଣଙ୍କର ନିଜର ଆନନ୍ଦ ଦେବାର ଶକ୍ତି, ଯାହାକୁ ଆମେ ହ୍ଲାଦିନୀ ଶକ୍ତି ବୋଲି କହୁ। କିନ୍ତୁ ଏହି ଯେଉଁ ସ୍ୱର୍ଗୀୟ ଆନନ୍ଦ ଥିଲା, ସେଥିରେ ଏକ ମୋଡ଼ ଆସିଲା। ଗୋଟିଏ ଛୋଟ ଝଗଡ଼ା, ଗୋଟିଏ ଭୁଲ ବୁଝାମଣା, ଏମିତି ଏକ ବଡ଼ ଘଟଣାର କାରଣ ହେଲା ଯେ ସେମାନଙ୍କୁ ଅଲଗା ହେବାକୁ ପଡ଼ିଲା। ଆଉ ଏଠୁ ହିଁ ଆରମ୍ଭ ହେଲା ସେହି ବିଚ୍ଛେଦର କାହାଣୀ, ଯାହା ପୃଥିବୀ ପୃଷ୍ଠରେ ଘଟିଥିଲା। ତେବେ ଗୋଲୋକରେ ହେଲା କ'ଣ? ଦେଖନ୍ତୁ, କୃଷ୍ଣ ବିରଜା ନାମକ ଆଉ ଜଣେ ଗୋପୀଙ୍କ ସହିତ ଲୀଳାରେ ମଗ୍ନ ଥିଲେ। ଏକଥା ଜାଣି ରାଧା ଦିବ୍ୟ ଈର୍ଷାରେ ସେଠି ପହଞ୍ଚିଗଲେ। କିନ୍ତୁ କୃଷ୍ଣଙ୍କର ଜଣେ ସାଙ୍ଗ ଥିଲେ, ଶ୍ରୀଦାମ। ସେ ନିଜ ପ୍ରଭୁଙ୍କୁ ବଞ୍ଚେଇବା ପାଇଁ ରାଧାଙ୍କ ରାସ୍ତା ଓଗାଳିଲେ। ଆଉ ତାପରେ କ୍ରୋଧରେ ରାଧା ଆଉ ଶ୍ରୀଦାମଙ୍କ ଭିତରେ କଥା କଟାକଟି ହେଲା, ଆଉ ଦୁହେଁ ଦୁହିଁଙ୍କୁ ଅଭିଶାପ ଦେଇଦେଲେ। ଆଉ ଅଭିଶାପଟା କ'ଣ ଥିଲା ଜାଣନ୍ତି? ରାଧା କହିଲେ, ତୁମେ ପୃଥିବୀରେ ରାକ୍ଷସ ହୋଇ ଜନ୍ମ ହେବ। ଆଉ ଶ୍ରୀଦାମା ରାଗରେ କହିଦେଲେ, ତୁମେ ବି ପୃଥିବୀରେ ମଣିଷ ହୋଇ ଜନ୍ମ ହେବ ଆଉ ନିଜ ପ୍ରିୟ କୃଷ୍ଣଙ୍କଠାରୁ ଅଲଗା ରହିବ। ଆଉ ଏ ବିଚ୍ଛେଦ କେତେ ଦିନ ପାଇଁ? କେଇ ଦିନ କି କେଇ ମାସ ନୁହେଁ, ପୁରା 100 ବର୍ଷ ପାଇଁ। ଭାବିପାରୁଛନ୍ତି? 100 ବର୍ଷର ଶାରୀରିକ ବିଚ୍ଛେଦ। ଏଇଟା ହିଁ ସେମାନଙ୍କର ଆଗାମୀ କଷ୍ଟର ଏକ ସୂଚନା ଥିଲା। ଏ ଅଭିଶାପର କଥା ଶୁଣି ରାଧାଙ୍କ ଅବସ୍ଥା କ'ଣ ହୋଇଥିବ? ଏଇଟା ତାଙ୍କ ପାଇଁ କେବଳ ଗୋଟିଏ କଥା ନଥିଲା, ଏକ ଗଭୀର ଆଘାତ ଥିଲା। ତାଙ୍କ ହୃଦୟରେ କି ଯନ୍ତ୍ରଣାର ସମୁଦ୍ର ସୃଷ୍ଟି ହେଲା, ଆସନ୍ତୁ ତାଙ୍କ ନିଜ କଥାରୁ ଟିକେ ବୁଝିବା। ରାଧାକୃଷ୍ଣଙ୍କୁ କହିଲେ, ମୁଁ ତୁମ ବିନା କେମିତି ବଞ୍ଚିବି? ହେ ପ୍ରଭୁ, ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ମୋ ପାଇଁ 100 ଯୁଗ ଭଳି ଜାଗିବ। ଏଇଠୁ ଜଣାପଡ଼ୁଛି ଯେ ବିଚ୍ଛେଦର କଳ୍ପନା ମାତ୍ରେ ହିଁ ତାଙ୍କ ପାଇଁ ସମୟର ମାନେ ବଦଳି ଯାଇଥିଲା। ଆଉ ତାଙ୍କର କଷ୍ଟ ଏତିକିରେ ସରିନଥିଲା। ସେ ଆହୁରି କହିଲେ, ଯେତେବେଳେ ମୋ ଆଖିର ପଲକ ପଡ଼ି ଆମ ଦୁହିଁଙ୍କୁ କ୍ଷଣିକ ପାଇଁ ଅଲଗା କରିଦିଏ, ସେତେବେଳେ ବି ମୋ ହୃଦୟରେ ନିଆଁ ଲାଗିଯାଏ। ଏଥିରୁ ବୁଝାପଡ଼ୁଛି ଯେ ତାଙ୍କ ପାଇଁ ଟିକିଏ ବି ବିଚ୍ଛେଦ ଅସହ୍ୟ ଥିଲା। ରାଧାଙ୍କର ଏମିତି ଅସହାୟ ଯନ୍ତ୍ରଣା ଦେଖି କୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଏକ ଗଭୀର ଦାର୍ଶନିକ ସତ୍ୟ କହିଲେ। ଆଉ ଏଇଠୁ ହିଁ କାହାଣୀଟା କେବଳ ଭାବପ୍ରବଣତାରୁ ବାହାରି ଆଧ୍ୟାତ୍ମିକତାର ଏକ ନୂଆ ସ୍ତରକୁ ଚାଲିଯାଏ। କୃଷ୍ଣ ଗୋଟିଏ ବହୁତ ସରଳ କିନ୍ତୁ ଗଭୀର ପ୍ରଶ୍ନ ପଚାରିଲେ। ସେ କହିଲେ, ଆଚ୍ଛା କହିଲ, ଯେଉଁ ଆତ୍ମା ନିଜେ ଗୋଟିଏ, ତାକୁ କ'ଣ କେହି ନିଜଠାରୁ ଅଲଗା କରିପାରିବ? ଏହି ପ୍ରଶ୍ନ ଭିତରେ ହିଁ ଉତ୍ତର ଲୁଚି ରହିଥିଲା। ଏକଥାକୁ ବୁଝିବା ପାଇଁ ଆମକୁ ଦୁଇଟା ଜିନିଷ ଭିତରେ ଫରକ ଜାଣିବାକୁ ପଡ଼ିବ। ଗୋଟିଏ ହେଲା ଦେହ ବା ଶରୀର, ଏଇଟା ତ ଆସେ ଯାଏ, ଅସ୍ଥାୟୀ। ଆଉ ଗୋଟିଏ ହେଲା ଆତ୍ମା, ଏଇଟା ହେଉଛି ଚିରନ୍ତନ, ଯାହା କେବେ ବି ଅଲଗା ହୁଏ ନା। ଆଉ ସେତେବେଳେ କୃଷ୍ଣ ଯେଉଁ ସମାଧାନ ଦେଲେ ତାକୁ ପରମ ଯୋଗ କୁହାଯାଏ। ସେ ସ୍ପଷ୍ଟ ଭାବରେ କହିଲେ, ମୁଁ ଯଦି ଆତ୍ମା, ତୁମେ ହେଉଥା ଶରୀର। ଆଉ ଯେଉଁଠି ଆତ୍ମା ଥାଏ ସେଠି ଶରୀର ବି ଥାଏ। ଆମେ ଦୁହେଁ ଅଲଗା ନୁହେଁ। ଏହାର ଅର୍ଥ ବହୁତ ଗଭୀର। ମାନେ ବାହାରକୁ ଆମେ ଦୁଇଟା ଶରୀର ଦେଖିପାରୁ, କିନ୍ତୁ ଭିତରେ ସେମାନେ ସବୁବେଳେ ଏକ। ତାଙ୍କର ଆଧ୍ୟାତ୍ମିକ ମିଳନ ଚିରନ୍ତନ।
ତାହେଲେ ଏସବୁ ଘଟଣାର ପ୍ରକୃତ ମାନେ କ'ଣ? ଏ ଯୋଉ ବିଚ୍ଛେଦ ଆଉ ମିଳନର ଖେଳ, ଏହା ଆମକୁ କ'ଣ ଶିଖାଏ? ଆସନ୍ତୁ ଏହାର ସାଙ୍କେତିକ ଅର୍ଥ ବିଷୟରେ ଟିକେ ଦେଖିବା। ଦେଖନ୍ତୁ, ଏ କାହାଣୀର ଅନେକ ଗଭୀର ଅର୍ଥ ଅଛି। ପ୍ରଥମତଃ, ରାଧାଙ୍କର ଯେଉଁ ବିରହ, ତାହା ପ୍ରତ୍ୟେକ ଜୀବାତ୍ମାର ପରମାତ୍ମାଙ୍କ ପାଇଁ ଥିବା ବ୍ୟାକୁଳତା। ଦ୍ୱିତୀୟରେ, ଏହା ଶିଖାଏ ଯେ ପ୍ରକୃତ ପ୍ରେମ ସାମାଜିକ ନିୟମଠାରୁ ବହୁତ ଉପରେ। ଆଉ ତୃତୀୟ କଥା ହେଲା କର୍ମର ନିୟମ। ଏଠି ଏପରିକି ଦିବ୍ୟ ସତ୍ତାମାନେ ମଧ୍ୟ ନିଜ କର୍ମର ପରିଣାମକୁ ସ୍ୱୀକାର କରୁଛନ୍ତି ଆଉ ସେଇଥିରୁ ଏକ ମହାନ ଶିକ୍ଷା ଦେଉଛନ୍ତି। ସେହିଥିପାଇଁ ଏହି ବିଚ୍ଛେଦକୁ ଏକ ଦୁଃଖଦ ଘଟଣା ବୋଲି ଭାବିବା ବଦଳରେ ଆମେ ଏହାକୁ ଏକ ଲୁକାୟିତା ବରଦାନ ବୋଲି କହିପାରିବା। କାରଣ ଏହି ବିଚ୍ଛେଦ ଯୋଗୁଁ ହିଁ ମଣିଷ ସମାଜ ପ୍ରେମ ଆଉ ବିରହର ସବୁଠୁ ଗଭୀରତମ ରୂପକୁ ଦେଖିପାରିଲା, ଅନୁଭବ କରିପାରିବା। ତେବେ ଶେଷରେ ଏ କାହାଣୀ ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଏମିତି ଏକ ପ୍ରେମ ଯାହା ଶରୀରର ଉପସ୍ଥିତି ଉପରେ ନିର୍ଭର କରେ ନା, ତାହା ଆମ ନିଜ ଜୀବନର ସମ୍ପର୍କଗୁଡ଼ିକର ସମ୍ଭାବନା ଆଉ ସୀମା ବିଷୟରେ ଆମକୁ କ'ଣ ଚିନ୍ତା କରିବାକୁ ବାଧ୍ୟ କରେ?